reporters today, Odisha's fastest growing web news channel. Bomikhal overbridge ভুশুড়িবা ঘটনারে মুহ খুলিছন্তি পূর্ত বিভাগৰ মন্ত্রী ও সচিব ঘটনার তদন্ত দায়িত্ব তিনি জন মুখ্য যন্ত্রীকো দিয়া যাইছি রিপোর্ট আসিবা পরে দৃঢ় কার্যানুষ্ঠান গ্রহণ করা যাব বলি সচিব ও মন্ত্রী কইছন্তি এবং পন্ডা ইনফ্রা কো কার্যরু অন্তর করা যাবা সহ তাঁক স্থানরে পুনি থরে টেন্ডার প্রক্রিয়া মাধ্যমে কিংবা বিভাগ দ্বারা বাকি থিবা কার্যকো সম্পূর্ণ করা যাব কাম সরিবাকু আও দুই রু তিন মাস সময় লাগি থান্তা কিন্তু এই অঘটন কামকু বিলম্ব করিব নিম্নমানর কার্য হেউথিবা যে অভিযোগ আসিথিলা তাকু থার্ড পার্টি সেফটি ইনকোয়ারি দ্বারা তদন্ত করা যাব গত তিন তারিখ রাতে বমিখাল ব্রিজরে কাম চালুথিবা বেলে রড সেন্টরিং খসি যিবারু জনে শ্রমিকঙ্কর মৃত্যু হেবা সহ অন্য জনে গুরুতর আহত হই এবে বি চিকিৎসিত অছন্তি ମୁଁ ପୂର୍ବରୁ କହିଥିଲି ବର୍ତ୍ତମାନ ମୁଁ ସେଇ କଥା ଅଛି ଆମେ ଗୋଟେ କମିଟି ନିଯୁକ୍ତ କରୁଛୁ କମିଟି ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ହେଲା ସେ ରିପୋର୍ଟ କ'ଣ ଦେଉଛନ୍ତି ଏଥିରେ କ'ଣ କେତେ ତାର ନେଗ୍ଲିଜେନ୍ସ ଅଛି କେତେ କ'ଣ ଅଛି ରିପୋର୍ଟଟା ଆସିଲା ପରେ ଯାହା କହିପାରିବି ନା ଆମର ଏଇ ଯେଉଁ ମାସପତ୍ର ହେଇଥାନ୍ତା ତେଣୁ ଆମେ ଚେଷ୍ଟା କରିବୁ ମଧ୍ୟ ସେଇ ମାସ ଭିତରେ କେମିତି ଶେଷ କରିବୁ ଆମେ ସେଥିମଧ୍ୟ ମଧ୍ୟ କାର୍ଯ୍ୟ କରିବୁ ଯାହା ଦେଖାଗଲା ଆମେ ନିୟମ ଅନୁସାରେ ପ୍ରଥମ ଥର ଅଘଟଣ ଘଟିଲା ପରେ ବ୍ଲାକ୍ଲିଷ୍ଟେଡ଼୍ କରିଥିଲେ ମଧ୍ୟ ତାକୁ କାମ ଦିଆହେଇଥିଲା ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ କିନ୍ତୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯଦି ପ୍ରପର୍ଲି କାମ ନ କରିବେ ତେବେ ମଧ୍ୟ ନିୟମ ଅଛି ତାଙ୍କୁ କାମରୁ ଅନ୍ତର କରିବା ପାଇଁ ଏବଂ ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେହି କାମକୁ ସାରି ବ୍ରିଜ୍ଟା ଇନଗ୍ରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ ଅନ୍ତର କରିବୁ ବର୍ତ୍ତମାନ ମୋ ସିଷ୍ଟମ୍ ଅଛି ବର୍ତ୍ତମାନ ଦେ ୱିଲ୍ ଟେକ୍ କାହିଁକି ଇନକ୍ୱାରି ପାଇଁ ଅଲରେଡ଼ି ଦେଇ ଦିଆହେଇଛି ତିନିଜଣ ଚିଫ୍ ଇଞ୍ଜିନିୟର ଇନକ୍ୱାରି ରିପୋର୍ଟ ଆଜି କିମ୍ବା କାଲି ସୁଦ୍ଧା ଦେଇଦେବେ ସେ ରିପୋର୍ଟ ପାଇଲା ପରେ ଆମେ ତାକୁ ସେଠି କାଦେରୁ ଅନ୍ତର କରିଦେବୁ ଏବଂ ତା'ର ଯେଉଁ ବାକିଆ କାମ ରହିଲା ବ୍ରିଜ୍ଟାକୁ ଇନଗ୍ରେଟ୍ କରିବା ପାଇଁ ସେ କାମକୁ ଆମେ ଯେଉଁ ପ୍ରକାର ପଦକ୍ଷେପ ନେଇକି ଆମେ ତାକୁ ସାରିବୁ କେଉଁଭଳି ପରିସ୍ଥିତିରେ ପୁଣି ଥରେ ଯାହାକୁ ବ୍ଲାକ୍ଲିଷ୍ଟେଡ଼୍ କରିଥିଲା ରାଜ୍ୟ ସରକାର ବିଧାନସଭାରେ ଉତ୍ତର ଦେଇଥିଲେ କେଉଁଭଳି ପରିସ୍ଥିତିରେ ପୁଣି ଥରେ ସେ ପଣ୍ଡା ଇନଫ୍ରାକୁ ସେ ବ୍ରିଜ୍ କାମ କରିବା ପାଇଁ ରାଜ୍ୟ ସରକାର କାହା ଇଙ୍ଗିତରେ ନିର୍ଦ୍ଦେଶ ଦେଲେ ଏଇଟା ରହସ୍ୟବୃତ୍ତ ରହୁଛି ଏବଂ ପୁଣି ଥରେ ଯେତେବେଳେ ଜଣେ ଶ୍ରମିକଙ୍କର ମୃତ୍ୟୁ ହେଲା ପୁଣି ଏବେ ସରକାର କହୁଛନ୍ତି ଯେ ପଣ୍ଡା ଇନଫ୍ରା ସେଇଠି କାମ କରିବନି ବ୍ଲାକ୍ଲିଷ୍ଟେଡ଼୍ ହୋଇଥିଲା କାମ ନ କରିବା ପାଇଁ ବିଧାନସଭାରେ କହିଲେ ପୁଣି କାମ ଦେଲେ ଏବେ ପୁଣି କହୁଛନ୍ତି ଯେ ନାଇଁ ପଣ୍ଡା ଇନଫ୍ରା କାମ କରିବ ଅନ୍ୟ କିଏ କାମ କରିବ ୟା ପଛରେ ଯେଉଁ ରହସ୍ୟ ଅଛି ଆମେ ଗତ ସମୟରେ ବିଧାନସଭାରେ ମଧ୍ୟ ଅଭିଯୋଗ କରୁଥିଲୁ ପଣ୍ଡା ଇନଫ୍ରା ଯେଉଁ ଶକ୍ତିଶାଳୀ କମ୍ପାନୀ ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା ଏବଂ ସେ ସର୍ବଶକ୍ତିମାନ ହୋଇକି ବ୍ଲାକ୍ଲିଷ୍ଟେଡ଼୍ ହେଲା ପରେ ବିଧାନସଭାରେ ଘୋଷଣା ହେଲା ପରେ ମଧ୍ୟ ପୁଣି ଥରେ କାମ ପାଇଲା ଏବଂ ଏ ଘୋଷଣା ମଧ୍ୟ ଏଇଟା ପାଣିର ଗାର ପୁଣି ପଣ୍ଡା ଇନଫ୍ରା ସହ ରାଜ୍ୟ ସରକାରଙ୍କ ଭିତରି ସମ୍ପର୍କ ଥିବ ଏବଂ ପୁଣି ଏଭଳି ଘୋଷଣା କରିକି ଲୋକଙ୍କ ନଜରରୁ ପଣ୍ଡା ଇନଫ୍ରାକୁ ଏବଂ ସେ ଦୁର୍ଘଟଣାକୁ ଏଡ଼େଇବା ପାଇଁ ସରକାର ଏଭଳି କଥା କହୁଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ସେ ପଣ୍ଡା ଇନଫ୍ରାକୁ ଏ ରାଜ୍ୟର ଅନେକ କାମ ଠିକା ଦିଆଯିବ ଏହା ଭିତର ରହସ୍ୟ ରାଜ୍ୟ ସରକାରର ପର୍ଦ୍ଦାଫାସ ହେବା କଥା ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିବା କଥା ବ୍ଲାକ୍ଲିଷ୍ଟେଡ଼୍ କଲା କମ୍ପାନୀକୁ କାହିଁକି ପୁଣି ଥରେ ସେମାନେ କାମ ଦେଇଥିଲେ।